ପିଲାମାନେ ପଢ଼ିବା ତଟିନୀର ଖେଦ, ଯାହାକୁ ଲେଖିଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି। କବି ପରିଚୟ ଡକ୍ଟର ମହେଶ୍ୱର ମହାନ୍ତି ଜଗତସିଂହପୁର ଜିଲ୍ଲା ଓଷକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା ଜଗତସିଂହପୁର ଜିଲ୍ଲାର ଓଷକଣା ଗ୍ରାମରେ। ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରବୀଣ ଅଧ୍ୟାପକ ଡକ୍ଟର ମହାନ୍ତି ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ କ'ଣ କ'ଣ ନା ଛବି କହୁଛି କଥା ପୁସ୍ତକଟି ଜାତୀୟ ସ୍ତରର ପୁରସ୍କାର ଲାଭ କରିଛି। ଯୋଉଟା ତାଙ୍କ ଗୋଟେ ପୁସ୍ତକ ରହିଛି ଛବି କହୁଛି କଥା, ସେ ଯେଉଁ ପୁସ୍ତକ ଜାତୀୟ ସ୍ତରରେ ପୁରସ୍କାର ଲାଭ କରିଛି। ବେଲୁନ ଗଲା ଉଡ଼ି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛି। କୋଉଟା? ବେଲୁନ ଗଲା ଉଡ଼ି। ଫୁଲରାଣୀ ତାଙ୍କ ରଚିତ ଅନ୍ୟ ଏକ ସୁନ୍ଦର ଶିଶୁ ମନଲାଖି ରଚନା। ସେ ମାସିକ ଶିଶୁ ପତ୍ରିକା ମନ ପବନର ସମ୍ପାଦନା କରୁଥିଲେ। ଦେଖ ପିଲାମାନେ, ସେ କେତେ ପୁସ୍ତକ ସବୁ ଲେଖି ଜାତୀୟ ସ୍ତର ପୁରସ୍କାର ପାଇଛନ୍ତି। ଏକାଡେମୀ ମଧ୍ୟ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏହି କବିତାଟିରେ ଜଳ ପ୍ରଦୂଷଣ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ରକୁ ଜୀବନ୍ତ ଚରିତ୍ର ଭାବେ ଚିତ୍ରଣ କରିଛନ୍ତି କିଏ ନା କବି। ଏଥିରେ ନଦୀର କଲ୍ୟାଣକାରୀ ଗୁଣ ମଧ୍ୟ ବର୍ଣ୍ଣନା କରିଯାଇଛନ୍ତି। ଏବେ ସେଇ ବିଷୟ ଆମେ ପଢ଼ିବା। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି ଝରଇ ଝର ଝର ତଟିନି ମଧୁର କଳ କଳ ଗୀତରେ ଚଳ ଚଳ ଜୀବନ ପଥୁ କେବେ ହଟିନି। କ'ଣ ହେଲା ନା ଲଙ୍ଘି ବନ୍ଧୁର ଗିରି ଅର୍ଥାତ୍ ବନ୍ଧୁର ଅର୍ଥାତ୍ ଖାଲ ଢିପକୁ ଅତିକ୍ରମ କରି କାନନ ବୁକୁ ଚିରି ଏବଂ କ'ଣ କାନନ ବଣର ବୁକୁକୁ ଛାତିକୁ ଚିରି ଝରଇ ଝର ଝର ତଟିନି, ମାନେ ଝରଝର ହୋଇ କିଏ ଝରେ ନା ନଦୀଟିଏ ବା ନଈଟିଏ ବହିଯାଇଛି। କ'ଣ କରିଛି ନା ଖାଲ ଢିପ ଆବଡ଼ା ଖାବଡ଼ା ଏସବୁକୁ ଅତିକ୍ରମ କରି କ'ଣ କାନନର ବୁକୁକୁ ଚିରି ଏବଂ କ'ଣ ଝରଝର ହୋଇ ନଈ ବହିଯାଇଛି। ମଧୁର କଳ କଳ ଗୀତରେ ଚଳ ଚଳ ଜୀବନ ପଥୁ କେବେ ହଟିନି। ଏବଂ ତାର ମଧୁର ଯେଉଁ କଳ କଳ ଶବ୍ଦ ବହୁତ ମଧୁର ଅଟେ ଏବଂ ଗୀତରେ ତାର ଛଳ ଛଳ ହୋଇ ସେ ଗୀତ ବୋଲି ବହି ଯାଇଥାଏ। ଜୀବନ ପଥୁ ବା ଜୀବନର ପଥରୁ ମଧ୍ୟ କେବେ ହଟି ନାହିଁ। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ ହରିତ କ୍ଷେତ ଆଉ ପ୍ରାନ୍ତର ସୁଦୂର ପଥଭ୍ରମୀ ଯାଏ ସେ ଅତିକ୍ରମୀ ନ ହୋଇ ଶ୍ରମେ ତିଳେ କାତର। କ'ଣ ହେଲା? କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, କେତେ ନଗର ଗାଁ ବା ସହର ଗାଁ ଘନ ବନାନୀ ଶ୍ୟାମ ଅର୍ଥାତ୍ ବଣ ଜଙ୍ଗଲ ହରିତ କ୍ଷେତ ଅର୍ଥାତ୍ କ'ଣ କ୍ଷେତ ଆଉ ପ୍ରାନ୍ତର ଏସବୁକୁ କ'ଣ କରିଛି ନା ଅତିକ୍ରମ କରି ସେ ବହିଯାଇଛି। ସୁଦୂର ପଥଭ୍ରମୀ ଯାଏ ସେ ଅତିକ୍ରମୀ ନ ହୋଇ ଶ୍ରମେ ତିଳେ କାତର। ସୁଦୂର ପଥ ଅର୍ଥାତ୍ ଦୂରକୁ ଦୂରକୁ କ'ଣ କରିଛି ନା ବହି ସେ କ'ଣ ଅତିକ୍ରମ କରିଯାଏ। ପଥକୁ ଭୁଲି ସୁଦୂର ପଥକୁ ଭାବି ଏବଂ ଆଗକୁ ଆଗକୁ ସେ ଅତିକ୍ରମ କରିଥାଏ। କ'ଣ ନ ହୋଇ ଶ୍ରମେ ତିଳେ କାତର, କେତେବେଳେ ଶ୍ରମ ହୋଇଗଲେ ବସିଯାଏନି, କେତେବେଳେ କାତର ହୋଇ ମଧ୍ୟ ପଡ଼େନି। ସେ କ'ଣ କରିଛି? ନଗର ଗାଁ ଘନ ବନାନୀ ବଣ ଜଙ୍ଗଲ କେତେ କ'ଣ ଚାଷ ଜମି ଏସବୁକୁ କ'ଣ ଅତିକ୍ରମ କରି କ'ଣ ହୋଇଛି? ଶ୍ରମେ ତିଳେ କାତର ନ ହୋଇ ଅତିକ୍ରମ ସେ କରିଯାଇଛି। କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି ଶୁଣ ମୋ ଜୀବନର କଷଣ ମାନବ ଶିଶୁ ଆଜି ଘୋର ଦାନବ ସାଜି ହରିଛି ମୋର ସବୁ ଭୂଷଣ। କ'ଣ କହିଲା ସେଇ ନଦୀ ଦିନେ ମୁହଁ ବୁଲେଇ କ'ଣ କହିଥିଲା ନା ହେ ଗୋ ଶୁଣ ଗୋ ମହୋଦଧି, ହେ ମହୋଦଧି ଶୁଣ ମୋ ଜୀବନର କଷ୍ଟ, ମୋ ଜୀବନର ଯେଉଁ ସବୁ କଷ୍ଟ ରହିଛି ତମେ ସେ ଶୁଣ। ମାନବ ଶିଶୁ ଆଜି ମନୁଷ୍ୟ ଶିଶୁମାନେ ବା ମନୁଷ୍ୟମାନେ କ'ଣ କରିଛନ୍ତି ନା ଘୋର ଦାନବ ସାଜି ହରିଛି ମୋର ସବୁ ଭୂଷଣ, ମୋର ଭୂଷଣକୁ ସବୁ କ'ଣ କରିଛନ୍ତି ବା ଅଳଙ୍କାର ବା ମୋ ସୌନ୍ଦର୍ଯ୍ୟକୁ ଦାନବ ଅର୍ଥାତ୍ ରାକ୍ଷସ ଧ୍ୱଂସକାରୀ ଶକ୍ତି ବା ମନୁଷ୍ୟ କ'ଣ ରାକ୍ଷସ ପରି ଧ୍ୱଂସକାରୀ ଶକ୍ତି ପରି ମୋର ସୌନ୍ଦର୍ଯ୍ୟକୁ କ'ଣ କରିଛନ୍ତି ନା ହରଣ କରିଛନ୍ତି। ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ କରିଛି ତନୁ ମୋର ଆବିଳ ହରିଛି ସବୁ ଶୋଭା ଜନ ନୟନ ଲୋଭା ଜୁର କରିଛି ରୂପ ଛବିଳ। ମୋ ତୀରରେ ଅର୍ଥାତ୍ ମୋର କୂଳରେ
କ'ଣ କରିଛି? ଗଢ଼ି କଳ ତେଜି ଦୂଷିତ ଜଳ। ମୋ ତୀରରେ କ'ଣ କରୁଛି ନା ଗଢ଼ି କ'ଣ କଳ କଳ ସବୁ ଗଢ଼ି ତେଜି ଦୂଷିତ ଜଳକୁ କ'ଣ କରିଛି ନା ଦୂଷିତ କ'ଣ ତେଜି ଦୂଷିତ ଜଳ କରିଛି ତନୁ ମୋର ଆବିଳ। ସେ କ'ଣ କରିଛି? ମୋ ତୀରରେ ଅର୍ଥାତ୍ ମୋ ନଈ କୂଳରେ ମୋ କୂଳରେ କ'ଣ କରିଛି ନା ସବୁ କଳକାରଖାନା ଗଢ଼ି ତାର ଦୂଷିତ ଜଳକୁ ମୋର ଦେହ ଭିତରକୁ ମଧ୍ୟ ଛାଡ଼ିଛି। ମୋ ତୀରରେ ଗଢ଼ି କଳ ତେଜି ଦୂଷିତ ଜଳ କରିଛି ତନୁ ମୋର ଆବିଳ। ମୋ ତୀରରେ ବା ମୋର ସବୁ କରରେ କ'ଣ କରିଛି ନା ଗୋଟେ ଗୋଟେ କଳକାରଖାନା ଗଢ଼ି ତୋଳିଛି। ଗଢ଼ି ତୋଳି ତା ଦୂଷିତ ଜଳ ଅଳିଆ ଆବର୍ଜନା ସବୁ କ'ଣ କରିଛି ନା ମୋର ଆସି ମୋ ପାଖରେ ଗଦେଇ ଦେଇଛି। ହରିଛି ମୋର ସବୁ ଶୋଭା ଜନ ନୟନ ଲୋଭା ଚୂର କରିଛି ରୂପ ଛବିଳ। ମୋ ଶୋଭା ସବୁକୁ କ'ଣ କରିଛି ନା ହରି ନେଇଛି। ଜନ ନୟନ ଲୋଭାକୁ ମଧ୍ୟ ସେ କ'ଣ କରିଛି ବା ଲୋକମାନେ ଲୋକମାନଙ୍କର ଯୋଉ ମୋ ସୌନ୍ଦର୍ଯ୍ୟ ଥିଲା ତାକୁ ଲୋକମାନେ ଅନଉଥିଲେ ତାକୁ ମଧ୍ୟ କ'ଣ କରିଛି ନା ଦୂର କରିଛି ରୂପ ଛବିଳ ସବୁ ନଷ୍ଟ କରିଦେଇଛି। ମୋ ରୂପକୁ ମୋ ଶୋଭାକୁ ମୋ ଛବିକୁ ସବୁ ନଷ୍ଟ କରିଦେଇଛି। କିଏ ନା ଏ ମନୁଷ୍ୟ ଦାନବ ଶକ୍ତି। ଚିଆ କେତକୀ ବନ ବେତସ କୁଞ୍ଜ ଘନ ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ କାହିଁ ବିହଙ୍ଗ ଗାନ କୋକିଳ କୁହୁତାନ ଯହୁଁ ଝରଇ ମଧୁବିନ୍ଦୁ ଗୋ। ଚିଆ କେତକୀ ବଣ ସବୁ ଚିଆ କେତକୀର ବଣ ବେତ କୁଞ୍ଜ ଘନ ବେତର ଯୋଉ ବେତସ କୁଞ୍ଜ ଘନ ମୋତିରେ ଶୂନ୍ୟ ଆଜି ସିନ୍ଧୁ ହେ ସିନ୍ଧୁ ଆଜି ମୋ କୋଳରେ ବା ମୋ ତୀରରେ ଚିଆ କେତକୀର ବଣ ନାହିଁ କି ବେତର କୁଞ୍ଜ ଘନ ମଧ୍ୟ ନାହିଁ ସବୁ ଶୂନ୍ୟ ହୋଇଯାଇଛି। କାହିଁ ବିହଙ୍ଗ ଗାନ କୋକିଳ କୁହୁତାନ ଯହୁଁ ଝରଇ ମଧୁବିନ୍ଦୁ ଗୋ। ସେ ବିହଙ୍ଗର ଗାନ କାହିଁ ସେ କୋକିଳର କୁହୁ କୁହୁ ତାନ କାହିଁ ଯେଉଁଠି କ'ଣ କରେ ନା ମଧୁ ବିନ୍ଦୁ ସବୁ କ'ଣ ଝରି ପଡ଼ିଥାଏ। ଶୁଣ ତଟିନୀ ବାଣୀ ବକ୍ଷକୁ ନେଇ ଟାଣି କହିଲା ସିନ୍ଧୁଗିରି କନ୍ୟା ଗୋ ଲଭି ଈଶ୍ୱର କୃପା ତୁଅଠୁ ମାତୃ ରୂପା ତୁହିତ ଜଗତର ଧନ୍ୟା ଗୋ। ସବୁ ଏହାକୁ ଶୁଣି ତଟିନୀ ବାଣୀ ବା ନଦୀର ସବୁ କଥା ଶୁଣି ବକ୍ଷକୁ ନେଇ ଟାଣି ତାର କଥା କିଏ ନା ଗିରି କନ୍ୟା ଗୋ। ଗିରି କନ୍ୟା କ'ଣ କଲା ନା ତା ବକ୍ଷକୁ ଏଇ କଥା ନେଇ କହିଲା କି ସିନ୍ଧୁ ଆଉ ଗିରି କନ୍ୟା କ'ଣ କହିଲି ନା ତଟିନୀର ବାଣୀକୁ ନଈର ବାଣୀକୁ ତା ବକ୍ଷକୁ ଟାଣି ନେଇ କହିଲେ ଲଭି ଈଶ୍ୱର କୃପା ତୁଅଠୁ ମାତୃ ରୂପା ତୁହିତ ଜଗତରେ ଧନ୍ୟା ଗୋ। ତୁ କ'ଣ ଈଶ୍ୱରଙ୍କ କୃପା ଲାଭ କରିଛୁ ତୁ ଗୋଟେ ମାତୃ ରୂପେ ତୁ ମୋତେ ପୂଜା ପାଉଛୁ ତୁ ହିଁ ତ ଜଗତର ଧନ୍ୟ। କାହାକୁ କହିଲା ନା ଗିରି କନ୍ୟା ଆଉ ସିନ୍ଧୁ ନଦୀ ସିନ୍ଧୁ କହିଲା ସିନ୍ଧୁ ଗିରି କନ୍ୟା ଗୋ। ଗିରି କନ୍ୟା କ'ଣ କରିଛି ନା ସିନ୍ଧୁକୁ କହିଛି ବା ନଦୀ କି କହିଛି ସେ ଯୋଉ କଥା ସବୁ କହିଛି ମୋ ପାଖରେ ଆଉ ସେ ବଣ ନାହିଁ କୋକିଳର କୁହୁ କୁହୁ ତାନ ନାହିଁ ବିହଙ୍ଗ ଗାନ ମଧ୍ୟ ନାହିଁ। ସେଇ ସମୟରେ ତା ମନ ଦୁଃଖ ହୋଇଥିଲା ଜାଣି କ'ଣ ସେ ସମୟରେ କହିଲା କିଏ ନା ଗିରି କନ୍ୟା କହିଲା ତୁ କ'ଣ ନା ଈଶ୍ୱରଙ୍କ କୃପାରୁ ଲାଭ କରିଛୁ ତୁ ଗୋଟେ ମାତୃରୂପା ଅଟୁ ବା ତୁ ମା ଅଟୁ ତୁ ହିଁ ତ ଜଗତରେ ଧନ୍ୟ ହୋଇଅଛୁ। ମାନବ ମହାବଳୀ ପ୍ରକୃତି ପାଦେ ଦଳି ନ ମାନି ବିଧାତାର ନିୟମ କରୁଛୁ ଆଜି ଯାହା କାହିଁ ତା ପାଇଁ ରାହା ଲଭିବ ଦିନେ ଫଳ ଚରମ। ସେ କ'ଣ କହିଲା ମାନବ ମହାବଳୀ ମାନବ କ'ଣ କରୁଛି ନିଜ ମହାବଳୀ ଭାବୁଛି ପ୍ରକୃତି ପାଦ ଦଳି ପ୍ରକୃତି କ'ଣ କରୁଛି ନା ପାଦରେ ଦଳି ଦଉଛି ନ ମାନି ବିଧାତାର ନିୟମ ବିଧାତା ନିୟମ ନ ମାନି ମାନବ ମହାବଳୀ କ'ଣ କରୁଛି ପ୍ରକୃତିର ସୌନ୍ଦର୍ଯ୍ୟ ସବୁ ତା ପାଦରେ ଦଳି ଦଉଛି। କରୁଛି ଆଜି ଯାହା କାହିଁ ତା ପାଇଁ ରାହା ଲଭିବ ଦିନେ ଫଳ ଚରମ। ସେ ଆଜି ଯୋଉ କାର୍ଯ୍ୟ ସବୁ କରୁଛି ତା ପାଇଁ କିଛି ବି ରାହା ନାହିଁ ଦିନେ ନା ଦିନେ ସେ ତା ସବୁ ଫଳକୁ ଲଭିବ ଦିନେ ଫଳ ଚରମ। ସେ ଯୋଉ ସବୁ କାମ କରିଛି ଦିନେ ତା ଫଳ ସେ ନିହାତି ପାଇବ। ଗାଈ କର୍ମର ଜୟ ଦେଇ ଅମୃତ ପୟ ପୋଷିଛୁ କୋଟି ଜନ ପରାଣୀ ଝରୁଥିବୁ ପରାଣ ଭରୁଥିବୁ ତୁହିତ ଜଗତର କଲ୍ୟାଣୀ। ସେ କ'ଣ କହିଲେ ପୁଣି ନା
ଗାଈ କର୍ମର ଜୟ ଗାନ କରି ଦେଇ ଅମୃତପୟ କ'ଣ ଅମୃତପୟ ଅର୍ଥାତ୍ ଅମୃତ ଜଳ ଦାନ କରି ପୋଷିଛୁ କୋଟି ଜନ ପ୍ରାଣୀ। କ'ଣ କହିଲା ଗିରିକନ୍ୟା ନା ତୁ କର୍ମର ଜୟ ଗାନ କରୁଛୁ, ଅମୃତ ପାଣି ସମସ୍ତଙ୍କୁ ପିଇବାକୁ ଦଉଛୁ, କ'ଣ କୋଟି କୋଟି ଜନମାନଙ୍କୁ ତୁ ପୋଷୁଛୁ, ଝରୁଥିବୁ, ତୁ ଆଜି ଝରୁଛୁ ସବୁଦିନ ପାଇଁ ମଧ୍ୟ ଝରୁଥିବୁ, ପରାଣ ଭରୁଥିବୁ, ସମସ୍ତଙ୍କ ପ୍ରାଣକୁ ମଧ୍ୟ ଭରୁଥିବୁ, ତୁ ହିଁ ତ ଜଗତର କଲ୍ୟାଣୀ। ତୁ କ'ଣ ନା ଜଗତର କଲ୍ୟାଣ ତୁ। ପିଲାମାନେ ଦେଖ ଏଠାରେ କବି କ'ଣ କରିଛନ୍ତି ନା ଆମ ପ୍ରକୃତି ଯେଉଁ ନଷ୍ଟ ହେଇଯାଉଛି, ଆମେ ଯେଉଁ ମାନବ ସମାଜ ମନୁଷ୍ୟ ସମାଜ କ'ଣ କରୁଛି ନା ନିଜର ଲକ୍ଷ୍ୟ ସାଧନ ପାଇଁ ଲକ୍ଷ୍ୟ ହାସଲ ପାଇଁ ସେ କ'ଣ କରୁଛି ନା ଆମ ପ୍ରକୃତିକୁ ନଷ୍ଟ କରି କଳକାରଖାନା ଘର ଉପରେ ଘର ଗଢ଼ି ତୋଳି ଚାଲିଛି। ହେଲେ କ'ଣ ହେବ ଦିନେ ମଧ୍ୟ ସେ କ'ଣ କରିବ ନା ଏହାର ଫଳ ମଧ୍ୟ ସେ ଭୋଗିବ। ନିଶ୍ଚୟ କ'ଣ କରିବ ଦିନେ ନା ଦିନେ ଏହାର ଫଳ ଭୋଗ କରିବ। ତେଣୁ ଏ କଥା କିଏ କହିଛି ନା ଗିରିକନ୍ୟା ନଦୀକି ମଧ୍ୟ କହିଛି। ପିଲାମାନେ ବିଷ ସରିଯାଇଛି। ସୂଚନା ତଟିନୀ ଅର୍ଥ ନଦୀ ବା ନଈ, ଲଙ୍ଘି ଅର୍ଥ ଅତିକ୍ରମ କରି, ବନ୍ଧୁର ଅର୍ଥ ଖାଲ ଢିପ ବା ଆବଡ଼ା ଖାବଡ଼ା, ଦାନବର ଅର୍ଥ ରାକ୍ଷସ ଧ୍ୱଂସକାରୀ ଶକ୍ତି, ଜୁରଷଣର ଅର୍ଥ ସୌନ୍ଦର୍ଯ୍ୟ ଅର୍ଥରେ ଅଳଙ୍କାର, ଜୁର ଅର୍ଥ ନଷ୍ଟ କରିଦେବା ବା ଲୁଣ୍ଠନ କରିବା, ଗାତ୍ର ଅର୍ଥ ଦେହ ବା ଶରୀର, ବିହଙ୍ଗ ଅର୍ଥ ପକ୍ଷୀ, ପୟ ଅର୍ଥ ଜଳ, ପରାଣୀ ଅର୍ଥ ପ୍ରାଣୀ, ଗିରିକନ୍ୟା ଅର୍ଥ ପର୍ବତର ଝିଅ, ନଦୀ ବା ଝରଣା। ପିଲାମାନେ ଏଇଠି ଶେଷ ହୋଇଛି। କ'ଣ କରେ ପିଲାମାନେ ସମସ୍ତେ ମନେ ରଖିଥାଅ, କେବେ ପ୍ରକୃତିର ସବୁ ଜିନିଷକୁ କେବେ ବି ଜୀବନରେ ନଷ୍ଟ କରିବ ନାହିଁ। ଯେଉଁଠି ବି ଦେଖୁଛ ପ୍ରକୃତି ନଷ୍ଟ ହେଉଛି ସମସ୍ତେ କ'ଣ କର ଗୋଟେ ବୃକ୍ଷ ଲଗାଅ ଏବଂ ଜଳକୁ ସଞ୍ଚୟ କର, କେବେ ବି ଜଳକୁ ଅପରିଷ୍କାର କର ନାହିଁ।